सीताराम सीताराम हमको एमती क्या बाबा आगे। ओ प्रभु तुमको नमस्कार बाबा अच्छा बाबा ଆଜ୍ଞା। ଶିବ ତାଣ୍ଡବ ଚାଲିଛି ଆଜ୍ଞା। ଆପଣ ମାନେ ଆସିଗଲେ ତାହେଲେ ଯଦି କିଛି ଜାଣିଛ ଭଜନ ଫଜନ ଏ ଭଜନ ଫଜନ ଟିକେ କର ଏ ଜଗତସୁତା ଗ୍ରାମରେ ଆଜ୍ଞା। ତାଙ୍କର ମନବାନ୍ଧା ପୂର୍ଣ୍ଣ ହେବ ବାବା ମାନଙ୍କ ପାଖରେ ଦୋଳି ପଡ଼ିଲା ଆଜ୍ଞା। ତେଣୁକରି ସବୁ ଶୁଭରେ ଦିନ ହେଲା ଟିକେ ଭଜନ ଫଜନ ଯଦି ଜାଣିଛ ପଦେ କୁହ ତାପରେ ବସି ପଡ଼ ଏକ ଧମାଳର ତଙ୍ଗ ଦେଖ ଦିଶି କପିଳାସ ହେଲା ଏକ ଧମାଳର ତଙ୍ଗ ଦେଖ ଦିଶି କପିଳାସ ହେଲା ବେଳା ବେଳା ଭକ୍ତଙ୍କୁ ନେଇ ଲଗେଇ ଦେଇ ଯିବିଲା ବେଳା ବେଳା ଭକ୍ତଙ୍କୁ ନେଇ ଲଗେଇ ଦେଇ ଯିବିଲା ସୁଦରପି ଦେଉଛି ଧନ ଅନ୍ଧକୁ ଦେଉଛି ଅନ୍ଧକୁ ଦେଉଛି